राज्य सरकारको योजना अन्तर्गत ग्रीन कार्ड योजनाले बहु महिलाको अन्तर्भुक्त गराइदैछि जेउथिरे केवल भोट राजनीति चलिछि बोली किछि जग्गा रे देखा जाउछि। दीर्घ 8 वर्ष धरि एही योजनाले अन्तर्भुक्त समस्त महिलाको सरकार भण्डाई चलिछन्ति। शेषरे एही योजना पई सरकार प्रस्तुत थिबा सूचना दै महिलामानको रिपोर्ट दाखल पई निर्देश दैछन्ति। हेले रिपोर्ट कार्ड पई डकुमेन्ट आदाय करथुबा समय रे किछि असामाजिक लोक निजर खर्च पई महिलाको ठारु पीसी आदाय करथुबा देखिबाकु मिलिछि। एभली एक संवेदनशील घटना घटिछि कटक जिल्लार बडम्बा ब्लक रे। ଏହି ବ୍ଲକର ଗ୍ରୀନ କାର୍ଡ ସଂଗଠନର ସମ୍ପାଦିକା ପ୍ରଣତି ଶତପଥୀ ଏ ନେଇ ଅଭିଯୋଗ କରିଛନ୍ତି। ତାଙ୍କ ସୂଚନା ମୁତାବକ ଏହି ବ୍ଲକର ବାଙ୍ଗିରିସିଙ୍ଗା ପଞ୍ଚାୟତରେ ଏହି ଲାଞ୍ଚ କାରବାର ଚାଲିଥିବା ବେଳେ ଗୋଟିଏ କାର୍ଡ ପିଛା 50-70 ଟଙ୍କା ଆଦାୟ କରାଯାଉଛି ବୋଲି ସେ ପ୍ରକାଶ କରିଥିଲେ। ବଡ଼ମ୍ବା ବ୍ଲକରୁ ଦିଜ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ। ଆଉ କ'ଣ ରହିଛନ୍ତି ଗ୍ରୀନ କାର୍ଡର ହୋଲ୍ଡର? ଯେଉଁ ମୋ ନାଁ ହେଉଛି ମୀନା ସେନାପତୀ, ମୁଁ ବାଙ୍ଗିରିସିଙ୍ଗା ପଞ୍ଚାୟତର ଗ୍ରୀନ କାର୍ଡ ହୋଲ୍ଡର ଯେଉଁ ପ୍ରେସିଡେଣ୍ଟ ଅଛି। ଆଉ ଆମେ 8 ବର୍ଷ ହେଲା ମାନେ ଗ୍ରୀନ କାର୍ଡ ଏ ଯେଉଁ ଆମେ କିଛି ଆମକୁ କିଛି ପ୍ରସାଦ ମିଳିନାହିଁ, ନ ମିଳିବାରୁ ଏବେ କ'ଣ ଯେଉଁ ଦେବୀ ପ୍ରସାଦ ମିଶ୍ର ସିଏ କ'ଣ କହିଛନ୍ତି କିଛି ଅର୍ଥ ଆମକୁ ଦେବ ବୋଲି, ଆମକୁ କିଛି ଅର୍ଥ ଦେବେ ବୋଲି କହିଛନ୍ତି। କିନ୍ତୁ ଆମେ ନ ଜାଣିବା ପୂର୍ବରୁ ଏଇ ବଡ଼ମ୍ବା ବ୍ଲକର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟେରୀ କହି ଆସିକି କିଛି ଯେଉଁ ଅର୍ଥ ଏଠୁ ଆଦାୟ କରୁଛନ୍ତି। ମାନେ କାହିଁକି ଆଦାୟ କରୁଛନ୍ତି ଅର୍ଥ? କାହିଁକି ଆଦାୟ କରୁଛନ୍ତି ଖର୍ଚ୍ଚ ପାଇଁ? ସେ କହୁଛନ୍ତି ଆମର କିଛି ଖର୍ଚ୍ଚ, ରୋଷେଇ ଖର୍ଚ୍ଚ, ଆମର ଯେଉଁ ଆସିବେ ଲୋକ ରୋଷେଇ କରିକି ଆମେ ତାଙ୍କୁ ଦେବୁ ଗାଡ଼ି ଖର୍ଚ୍ଚ, ସେଇ ଯୋଗୁଁ ଆଦାୟ କରୁଛନ୍ତି। ଆଉ କ'ଣ, ଆମେ ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ଆମର କୌଣସି ଆଶା ପୂରଣ ହୋଇପାରୁନି। ଆମେ ଜଣେ ବାଙ୍ଗିରିସିଙ୍ଗାର ସେକ୍ରେଟେରୀ ପ୍ରେସିଡେଣ୍ଟ, 2 ଜଣ ଏଠି ଉପସ୍ଥିତ ଅଛୁ, ଅଲଗା ଭଉଣୀମାନେ ବି ମୋର ଉପସ୍ଥିତ ଅଛନ୍ତି। ତେଣୁକରି ସେ ଅଲଗା ପ୍ରେସିଡେଣ୍ଟ ମାନେ ଆସିକି ସେମାନେ କୌଣସି ପଇସା ଆକାରରେ ଆଦାୟ କରୁଛନ୍ତି। ତେଣୁକରି ଆମେ କ'ଣ ପାଇଁ ପଇସା ଆଦାୟ କରୁଛନ୍ତି ଆଉ କ'ଣ ମାନେ କେତେ ପଇସା ଆଦାୟ କରୁଛନ୍ତି? ଆମେ 50-70 ଟଙ୍କା ଭିତରେ ଆଦାୟ କରୁଛନ୍ତି ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆମେ ସରକାର କହିଛନ୍ତି ଖାଲି ତମ ଡକ୍ୟୁମେଣ୍ଟ ଆଣିକି ମୋତେ ଦାଖଲ କଲେ ମୁଁ ତମ କଥା କିଛି ବୁଝିବି। ତେଣୁକରି ସେ କିଛି ଆମେ କେତେ ବର୍ଷ ହେଲାଣି ଆପଣ ଏମିତି? 8 ବର୍ଷ ହୋଇଗଲାଣି। ତେଣୁକରି ଆମର କିଛି ଆଇଯାଏ ସରକାର ପାଇନୁ ଉପସ୍ଥାନ।